ନମସ୍କାର ଆଣ୍ଡ ଜୟ ଜଗନ୍ନାଥ। ଆମେ ଚାଲିଲୁ ସକାଳୁ ସକାଳୁ 3 ଜଣ, ବଡ଼ ନାନା, ସାନ ନାନା, ମୁଁ ଚାଲିଲୁ କରମଙ୍ଗା ପାରିବା ପାଇଁ। କରମଙ୍ଗା ଏଠି ପାରି ସାରିଲା ପରେ ଦେଖନ୍ତୁ କେତେ ବଡ଼ ବଡ଼ କରମଙ୍ଗା। କରମଙ୍ଗା ପାରି ସାରିଲା ପରେ ଆମେ ସେପଟକୁ ଯାଇ କିଛି ଶାଗ କରିବା ପାଇଁ ଯାଇଥିଲୁ, ଯେଉଁଟାକି ସଜନା ଶାଗ। ସଜନା ଶାଗ ପାରୁ ପାରୁ ଗୋଟେ ଡାଳଟେ ଭାଙ୍ଗି ଯାଇଥିଲା। ସାନ ନାନା ସେ ଡାଳଟିକୁ ତଳକୁ ଆଣିବା ପରେ ଆମେ ବଡ଼ ନାନା ମୁଁ ସମସ୍ତେ ମିଶିକି ଶାଗ ଗୁଡ଼ାକୁ ଭାଙ୍ଗି ପକାଇଥିଲୁ। ଶାଗ ଭାଙ୍ଗୁ ଭାଙ୍ଗୁ ନଜର ପଡ଼ିଯାଇଥିଲା ତଳେ ଥିବା ଗୋଟେ ସାରୁ ଗଛ ଉପରେ। ସାନ ନାନା ଜଲ୍ଦି ଯାଇ ସେ ସାରୁ ଗଛଟିକୁ ଉପୁଡ଼ିଲା ଭିତରେ ବହୁତ ସାରା ସାରୁ ବାହାରିଥିଲା। ଆଉ ବହୁତ ବଢ଼ିଆ ବଢ଼ିଆ ସାରୁ ବି ସେଠୁ ବାହାରିଥିଲା। ଏଠି ସାରୁ ବାହାର କରିସାରିଲା ପରେ ଆମେ ନେଇ ସମସ୍ତେ ଘରକୁ ଆସିବାକୁ ବାହାରିଲୁ। ବଡ଼ ନାନା ସାରୁ ସବୁତକ ଆଉ ମୁଁ ଶାଗ ଆଉ ସାନ ନାନା ଗୋଟେ ନଗି ନେଇ ଆମେ ରିଟର୍ନ ଘରକୁ ଆସିଥିଲୁ। ବହୁତ ସାରା ଶାଗ ନେଇକି ଆସି ମୁଁ ତ ପୁରା ବହୁତ ଖୁସି ହେଇଯାଇଥିଲି। ଏପଟେ ଆସି ଦେଖିଲା ବେଳକୁ ଶାଗ, ତାପରେ ଆମର ଓଉ, ସାରୁ, ଭଣ୍ଡା, କରମଙ୍ଗା ବହୁତ ସାରା ଜିନିଷ ଆମେ ତୋଳି ଆଣିଥିଲୁ। ସେଦିନ ଗୁରୁବାର ଥିଲା। ଗୁରୁବାରର ପ୍ରିପାରେସନ୍ ଦେଖି ଆମେ ବହୁତ ଖୁସି ହେଇଯାଇଥିଲୁ। ଦିନ ସାରା ଖାଇବା ପିଇବା ସାରି ସନ୍ଧ୍ୟାବେଳେ ଆମ ଘରକୁ ରିଟର୍ନ ଆସିବୁ ବୋଲି ବାହାରି ଯାଇଥିଲୁ। ଏପଟେ ମୋ ଝିଅର ଗେଲା, ଏପଟେ ସମସ୍ତଙ୍କର ତରତର, ଆମେ ସବୁ ଆସିବାକୁ ବାହାରିଛୁ ବୋଲି ସମସ୍ତେ ବ୍ୟସ୍ତ ହୋଇପଡ଼ିଥାନ୍ତି। ସାନ ନାନା ଲାଷ୍ଟକୁ କିଛି ଫଳ କାଟିକି ଆଣିକି ଦେଲେ କି ଗଲାବେଳେ ଲାଷ୍ଟ ସମସ୍ତେ ଟିକେ ଟିକେ ଫଳ ବି ଖାଇକି ଯାଅ, ଫଳ ଖାଇକି ଗଲେ ଶୁଭ। ଏପଟେ ଆମେ ବାହାରିଗଲୁ ଯିବା ପାଇଁ। ପ୍ରଥମେ ଏପଟେ ବାହାରିକି ପଳେଇ ଆସିଥିଲେ, ତାପରେ ମମି ବି ପଳେଇ ଆସିଥିଲେ। ଆମେ ସମସ୍ତେ ତଳକୁ ଆସିଥିଲେ ଯିବା ପାଇଁକା, କାହିଁକିନା ତାଙ୍କର ଇଚ୍ଛା ନଥାଏ ମୋ ଝିଅକୁ ଛାଡ଼ିବା ପାଇଁ। ଏପଟେ ବାବା ବି ବାହାରିଗଲେ, ଏପଟେ ମମି ବାବା ରିଟର୍ନ ଘରକୁ